Hello friends, welcome to my channel. ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ହେମିଂ କିପରି ଘରେ ସହଜରେ କରିପାରିବା, ତାହା ଦେଖିବା। ଦେଖନ୍ତୁ, ହେମିଂକୁ ମ୍ୟାଚିଂ ସୂତାରେ ମୁଁ କରିଛି, ବିଲକୁଲ ଦେଖାଯାଉନି। କିନ୍ତୁ ଦେଖନ୍ତୁ, ମୁଁ ଧଳା ସୂତାରେ କରିବା ଦ୍ୱାରା ଏଟା ସ୍ପଷ୍ଟ ଦେଖାଯାଉଛି। ଷ୍ଟିଚିଂ ଗୁଡ଼ିକ ବାହାରକୁ ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ଭିତରେ ଦେଖିଲେ କେତେ ବଡ଼ ବଡ଼ ଦେଖାଯାଉଥିଲା। ବାହାରକୁ ବିଲକୁଲ ବି ଦେଖାଯିବନି, ପୁରାପୁରି ଟିକ୍ ଟିକ୍ ଦେଖାଯିବ। ତେବେ ଚାଲନ୍ତୁ, ଆମେ ଟିକେ ଷ୍ଟାର୍ଟ କରିନେବା। ମୁଁ ଏଇ ଭିଡ଼ିଓରେ ଦୁଇଟା ଜିନିଷ ଆପଣଙ୍କୁ ଶିଖେଇବି। ଗୋଟେ, ହାତକୁ କିପରି ପ୍ରିପେୟାର କରିବା, ତାପରେ ସେଥିରେ ହେମିଂ କରିବା। ଦେଖନ୍ତୁ, ପ୍ରଥମେ ଆମେ କପଡ଼ାଟିକୁ ନେଇଯିବା, ଭଲ ରୂପେ ଖୋଲି ନେବା। ତାପରେ ତାକୁ ଅଳ୍ପ ଟିକେ ଟିକେ ମୋଡ଼ିଦେବା, ପୁରାପୁରି ଅଳ୍ପ ଟିକେ, ବେଶୀ ମୋଡ଼ିବେନି। ତାକୁ ମୋଡ଼ି ନଖରେ ପ୍ରେସ୍ କରିନେବେ। ତାପରେ ତାକୁ ମେସିନ୍ରେ ସିଲେଇ କରିନେବେ। ମେସିନ୍ରେ ଯଦି ନ ସିଲେଇ କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମେସିନ୍ରେ ସିଲେଇ କଲେ ଆପଣଙ୍କର ସୂତା ଗୁଡ଼ିକ ଉଲୁରିକି ବାହାରିବନି। ତେଣୁ ଆପଣ ମେସିନ୍ରେ ସିଲେଇଟି ପକାଇ ନେବେ। ତାପରେ ତାକୁ ଆଉ ଥରେ ଆମେ ମୋଡ଼ିଦେବା। ଦେଖନ୍ତୁ, ହାଫ୍ ଇଞ୍ଚରୁ ଟିକେ ଅଧିକା ମୋଡ଼ିବେ କିମ୍ବା 1 ଇଞ୍ଚରୁ କମ୍ ମୋଡ଼ିବେ। ଅଧିକ ମୋଡ଼ିଲେ ଭଲ ଦେଖାଯିବନି କିମ୍ବା କମ୍ ମୋଡ଼ିଲେ ବି ଭଲ ଦେଖାଯିବନି। ତାକୁ ଆସ୍ତେ କିନା ପ୍ରେସ୍ କରିନେବେ। ଦେଖନ୍ତୁ, ମୁଁ କେମିତି ପ୍ରେସ୍ କରିନେଉଛି। ତାପରେ ତାକୁ ସିଲେଇ କରିବା ଷ୍ଟାର୍ଟ କରିବା। ଛୁଞ୍ଚିରେ ସୂତାକୁ ଭର୍ତ୍ତି କରିଦେଉଛି। ମୁଁ ଏଥିରେ ଧଳା ସୂତା ବ୍ୟବହାର କରିଛି। ଆପଣ ସ୍ପଷ୍ଟ ରୂପେ ଦେଖିପାରିବେ ଏବଂ ସହଜରେ ବୁଝିପାରିବେ। ସୂତାଟିକୁ ଆମେ କାଟିନେଲେ। ତାପରେ ତାକୁ ଦୁଇ ପରସ୍ତ ମୁଁ ଏଠି କରିଛି। ଆପଣ ସିଙ୍ଗଲ୍ ପରସ୍ତ ତାକୁ କରିପାରିବେ। ତାପରେ ତାକୁ ଦୁଇଟାକୁ ଯୋଡ଼ି ଗୋଟେ ଗଣ୍ଠିଟେ ଦେଇଦେବା। ଦେଖନ୍ତୁ, ଏହିପରି ଆଙ୍ଗୁଳିରେ ତାକୁ ଗଣ୍ଠିଟେ ଦେଇଦେବେ। ଏବେ ଦେଖନ୍ତୁ, ମୁଁ କିପରି ଭାବରେ ସିଲେଇ କରୁଛି। ପ୍ରଥମେ ଆମେ ଲକ୍ କରିନେବା। ତଳ କପଡ଼ା ପ୍ଲସ୍ ଉପର କପଡ଼ାକୁ ମିଶାଇବା। ପୁଣି ଆଉ ଥରେ ତଳ କପଡ଼ା ଉପର କପଡ଼ାକୁ ମିଶାଇ ଟିକେ ଗଣ୍ଠିଟା ହେଇଗଲା, ଟିକେ ଟାଇଟ୍ ହେଇଗଲା, ଆଉ ବାହାରିବନି ସେ। ତାପରେ ତଳୁ, ତାପରେ ଉପର ମିଶାଇକି ତ ଆମେ ସିଲେଇ କରିବା। ଦେଖନ୍ତୁ, ପ୍ରଥମେ ଆପଣ ତଳଟାକୁ ସିଲେଇ କରିବେ, ତାପରେ ଉପରଟାକୁ ନେବେ। ଦେଖନ୍ତୁ, ଯେତିକି ତଳ କପଡ଼ା ନେଇଥିବେ, ଉପର କପଡ଼ା ମଧ୍ୟ ସେତିକି ନେବେ। ତଳ କପଡ଼ା, ତାପରେ ଉପର କପଡ଼ା, ତାପରେ ପୁଣି ଥରେ ତଳ କପଡ଼ା, ପୁଣି ଉପର କପଡ଼ା ମିଶାଇକିରି ଛୁଞ୍ଚିଟାକୁ ଭର୍ତ୍ତି କରିବେ। ଆଗ ତଳ କପଡ଼ାକୁ ପୁରେଇଲି, ତାପରେ ଉପର କପଡ଼ା ଗୋଟେ ନେଉଛି। ଏହିପରି ଭାବରେ ତଳ ଉପର କରି ଆପଣ ଆଗକୁ ଚାଲିବେ। ସିଲେଇର ଡିଷ୍ଟାନ୍ସଟା ପୁରାପୁରି ସେମ୍ ରଖିଥିବେ। ବେଶୀ କମ୍ ହେଲେ ଆପଣଙ୍କ କାମଟା ଭଲ ଫିନିସିଂ ଆସିବନି। ଦେଖନ୍ତୁ, ୟାକୁ କରିବା ଟିକିଏ ଟାଇମ୍ ଟେକିଂ ଥାଏ, ଟିକେ ବୋରିଂ କାମ। ତେଣୁ ପେସେନ୍ସ ସହକାରେ ୟାକୁ କରିବାକୁ ଚେଷ୍ଟା କରିବେ। ଏହା ଆମର କୁକିଂ ଚ୍ୟାନେଲ୍। ମୁଁ ନୂଆ କରି ଜଏନ୍ କରିଥିବା ଷ୍ଟୁଡ଼େଣ୍ଟମାନଙ୍କର ରିକ୍ୱେଷ୍ଟରେ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କୁକିଂ ସହିତ ଆପଣ ଷ୍ଟିଚିଂ ମଧ୍ୟ ଘରେ ବସି ଆରାମସେ ଶିଖି ନେଇପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଷ୍ଟିଚିଂଟା ଆମର ସରିଗଲାଣି। ଏହିଭଳି ଭାବରେ ଆପଣ ଯେକୌଣସି ବି ହାତରେ କିମ୍ବା ବ୍ଲାଉଜର ହାତରେ, ଡ୍ରେସ୍ର ହାତରେ ଏଇଭଳି ହେମିଂକୁ ତିଆରି କରିବେ। ବର୍ତ୍ତମାନ ଆମର ହେମିଂଟା ସରିଗଲା। ଏବେ ସଭା ଶେଷରେ ଆମେ ତାକୁ ଲକ୍ କରିଦେବା। ଦେଖନ୍ତୁ, ଏମିତି ତାକୁ ମୁଁ ଦୁଇ ଥର କରି ବୁଲେଇ ନେଉଛି, ଯାହାଦ୍ୱାରା କି ସେ ବିଲକୁଲ ବି ଆଉ ଖୋଲିବନି। ତାପରେ ଆମେ ତାକୁ କଇଁଚିରେ କାଟିଦେବା। ବର୍ତ୍ତମାନ ଆମର ପୁରାପୁରି ରେଡ଼ି। ଆପଣ ଦେଖିଲେ, ଏ ଭିଡ଼ିଓ ମାଧ୍ୟମରେ ଦୁଇଟା ଜିନିଷ ଆପଣ ଦେଖିଲେ। ହାତ କିପରି ପ୍ରିପେୟାର କରିବେ, ତା ସହିତ ହେମିଂ। ହେମିଂଟା କଲା ପରେ ଦେଖନ୍ତୁ, ପଛପଟା କେତେ ବଡ଼ ବଡ଼ ଦେଖାଯାଉଛି, ଉପରୁ କେତେ ଛୋଟ ଛୋଟ ଆମର ହେମ୍ଟା ଆସିଛି। ହେମିଂ ସହିତ ବ୍ଲାଉଜର ହାତ ମଧ୍ୟ ପ୍ରିପେୟାର ହେଇଗଲା। ଷ୍ଟିଚିଂ ରିଲେଟେଡ଼୍ କି କି ଭିଡ଼ିଓ ଦେଖିବାକୁ ଆପଣ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।